ଆଜି ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର ମହାଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି ଢେଙ୍କାନାଳ। ଢେଙ୍କାନାଳରେ ଚଳିତ ଥର ମୋଟ 38 କୋଟି ମଣ୍ଡପରେ ପୂଜା ପାଇବେ ମା ଧନଦାତ୍ରୀ। ଏନେଇ ବିଭିନ୍ନ ପୂଜା କମିଟି ପକ୍ଷରୁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ କଳସ ଯାତ୍ରା କରାଯିବ। କଳସ ଯାତ୍ରା ପରେ ମାଆକୁ ଆବାହନ କରାଯାଇ ପୂଜା କରାଯିବ। ଆଜିଠୁ ଆରମ୍ଭ ହୋଇ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ମାଆଙ୍କୁ ଆରାଧନା କରାଯିବ। ପୂଜାକୁ କିଭଳି ସୁରୁଖୁରୁରେ ପାଳନ କରାଯିବ ଏନେଇ ମିଳିତ ବଜାର ପୂଜା କମିଟି ଏବଂ ପ୍ରଶାସନ ମଧ୍ୟରେ ପୂର୍ବରୁ ବୈଠକ ହୋଇ ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରାଯାଇଛି। 38 ଗୋଟି ପୂଜା ମଣ୍ଡପ ମଧ୍ୟରୁ 4ଟି ପୂଜା ମଣ୍ଡପରେ ଚାନ୍ଦିର ମେଢ଼ ପ୍ରସ୍ତୁତ ହୋଇଛି। 4ଟି ମଣ୍ଡପରେ ମୋଟ 8 କ୍ୱିଣ୍ଟାଲ ରୂପା ମେଢ଼ରେ ଝଲସିବେ ମା। 2 ବର୍ଷ ଯେହେତୁ କୋଭିଡ଼ ଯୋଗୁଁ ବନ୍ଦ ହୋଇଯାଇଥିଲା, ଚଳିତ ବର୍ଷ ପୂଜାଟି କିପରି ସରସୁନ୍ଦର ହେବ ସବୁ ବଜାରବାଲା ଲାଗିଯାଇଛି, ତା ସେଥିରେ ଆମେ ବି ସେ ଅନୁସାରେ ଉତ୍ସାହିତ ଅଛୁ। ଏବଂ ଜିଲ୍ଲା ପ୍ରଶାସନର ଆକଳନ ଯେ ଏ ବର୍ଷ ସର୍ବନିମ୍ନ 10 ଲକ୍ଷ ଲୋକ ପୂଜାକୁ ଆସିକି ଇଏ କରିବେ। ଆମର ଏଠି ଲକ୍ଷ୍ମୀ ପୂଜା ବହୁ ଆଡ଼ମ୍ବରରେ ପାରମ୍ପରିକ ରୀତିରେ ହୁଏ। ମୁଁ ଆଶା କରୁଛି ଏଥର କୋଭିଡ଼ ଯୋଗୁଁ ବନ୍ଦ ଥିବା ଲକ୍ଷ୍ମୀ ପୂଜାକୁ ବହୁତ ସଂଖ୍ୟାରେ ଜନସମାଗମ ହେଉ ଏବଂ ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରନ୍ତୁ। ଆଜିଠୁ ଲୋକମାନଙ୍କ ଗହଳି ବଢ଼ିଗଲାଣି ପୂଜା ଆରମ୍ଭ ହେବା ପୂର୍ବରୁ ବି। ତ ଏଇଟା ଆମର ମୀନା ବଜାର ମେଢ଼, ଏଠି ଆମର ମୌଡ଼ମଣି ମେଢ଼ ବୋଲି କୁହାଯାଏ ଏହାକୁ। ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଏ ବର୍ଷ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଅନ୍ୟପଟେ ଗଜଲକ୍ଷ୍ମୀ ପୂଜା ପାଇଁ କେନ୍ଦ୍ରାପଡ଼ା ସହର ମଧ୍ୟ ସାଜସଜାରେ ଚମକି ଉଠିଲାଣି, କିନ୍ତୁ ବଦଳିନି ସହରର ରୂପରେଖ। ରାସ୍ତାଘାଟ, ପାନୀୟ ଜଳ, ଡ୍ରେନେଜ୍ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା ପାଇଁ ପୂର୍ବରୁ ଯେତେ ବୈଠକ ବସିଥିଲେ ମଧ୍ୟ ପୂଜା ପୂର୍ବରୁ ଏସବୁ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ସମସ୍ୟାକୁ ଆଖି ଆଗରେ ରଖି ଖାଲି ମିଛ ପ୍ରତିଶ୍ରୁତି ଗଦା କରି ପକାଇଲେ କର୍ତ୍ତୃପକ୍ଷ। ହେଲେ ବୈଠକ ପରେ ନା ରାସ୍ତା ମରାମତି ହେଲା, ନା ଡ୍ରେନେଜ୍ ବ୍ୟବସ୍ଥାକୁ ସଜଡ଼ା ଗଲା। କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ହେଉଛି ଗଣପର୍ବ, ଏହାକୁ ମହାସମାରୋହରେ କେନ୍ଦ୍ରାପଡ଼ାବାସୀ ପାଳନ କରନ୍ତି। ସେଥିପାଇଁ କେନ୍ଦ୍ରାପଡ଼ା ପୌର ସଂସ୍ଥା ତରଫରୁ ରୋଡ୍, ରାସ୍ତା, ଆଲୋକୀକରଣ ସମସ୍ତ କାର୍ଯ୍ୟ ଖୁବ୍ ଅଗ୍ରଗତିରେ ଚାଲିଛି, ଖୁବ୍ ଶୀଘ୍ର ଏହା ଶେଷ ହୋଇଯିବ। 2 ଦିନ ଆଗରୁ ବସିଥିଲା ଆମର ଶାନ୍ତି କମିଟି, ଯେଉଁ ଆମର ପୂଜା କମିଟି ବୈଠକ, ଏ ସବୁ ଆମେ ରିପେୟାରିଂ 2 ଦିନ ଭିତରେ କରିଦେବୁ। 2 ଦିନ ଭିତରେ ଏଇଟା ସମ୍ଭବ ବି ନୁହଁ, ଏଇଟା ଆଗରୁ ହେବା ଉଚିତ ଥିଲା। ଡ୍ରେନ୍ ତ ଆମର କେନ୍ଦ୍ରାପଡ଼ାର ଗୋଟେ ସବୁବେଳେ ସମସ୍ୟା, ସେଇଟା ସବୁବେଳେ ସମସ୍ତେ କହନ୍ତି ଆମେ କରିବୁ, କିନ୍ତୁ ସେଇଟା ହୁଏ ନାହିଁ। ରାସ୍ତାଘାଟ ଯେଉଁ ଖାଲ ଖମା ବର୍ତ୍ତମାନ ହୋଇପାରିବ ନାହିଁ 2 ଦିନ ଭିତରେ। ଡ୍ରେନ୍ର ଅବସ୍ଥା ଆପଣ ଦେଖିଲେ ଆଖିରେ ବିଶ୍ୱାସ କରିବେ, ବର୍ତ୍ତମାନ ଲଗାଣ ବର୍ଷାରେ ପ୍ରତି ୱାର୍ଡ଼ରେ ଆଣ୍ଠିଏ ଆଣ୍ଠିଏ ପାଣି ଜମି ରହୁଛି। ଏ ଯେଉଁ ବିଜୁଳିର ବ୍ୟବସ୍ଥା ଆପଣ ଦେଖନ୍ତୁ, ସନ୍ଧ୍ୟା ହେଲେ ଖୁଣ୍ଟରେ ଲାଇନ୍ ଜଳୁନାହିଁ। ଇଏ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ଏ ଯେଉଁ ବୋର୍ଡ଼ ଯେତେବେଳେ ଚେୟାରମ୍ୟାନ୍ ପୌରାଧ୍ୟକ୍ଷ ସିଧାସଳଖ ନିର୍ବାଚିତ ହୋଇକି ଆସିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ କେନ୍ଦ୍ରାପଡ଼ାର ବିକାଶ କରିବେ। କେନ୍ଦ୍ରାପଡ଼ାର ବିକାଶ ହେଇନି, ବିନାଶ ହେଇଛି। କେନ୍ଦ୍ରାପଡ଼ା ସହରବାସୀ ଆଜି ପ୍ରମାଦ ଗଣୁଛନ୍ତି ଯେ ବିଜେଡ଼ିକି ଭୋଟ୍ ଦେଇକି। ଆଜି ବି ଯଦି କେନ୍ଦ୍ରାପଡ଼ା ସହର ସବୁ ଗାଁ ଗଣ୍ଡା ରାସ୍ତା ସାହି ବସ୍ତି ଯଦି ପଳାଇଯିବା, ତାହେଲେ ଯାହା ଥିଲା ସେଇ ଖାଲକମା ଅଛି। ଯାହା ପରିବର୍ତ୍ତନ ହେବା କଥା ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଯେଉଁ ଦାୟିତ୍ୱ ନେବା କଥା, ସେ ଦାୟିତ୍ୱ କେବଳ ଖାଲି କାଗଜ କଲମରେ ନେଇଛି, ବୈଠକରେ ସୀମିତ ରଖିଛି। ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ସହରର ଏସବୁ ସମସ୍ୟାକୁ ତୁରନ୍ତ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କିଭଳି ସମାଧାନ କରୁଛନ୍ତି ତାହା ସହରବାସୀ ଚାହିଁ ବସିଛନ୍ତି। ଢେଙ୍କାନାଳରୁ ବିପ୍ଳବ କୁମାର ଏବଂ କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।